ପିଲାମାନେ ଆଜି ମୁଁ ତୁମ ମାନଙ୍କ ପାଇଁ ଗୋଟେ ବହୁତ ବଢିଆ କାହାଣୀ ନେଇକି ଆସିଛି। କାହାଣୀଟିର ନାମ ହେଲା ଫଳ ମାନଙ୍କ ମଧ୍ୟରେ ମିତ୍ରତା। ଗୋଟେ ସୁନ୍ଦର ବଗିଚାରେ ଆମ୍ବ, ସେଉ, କଦଳୀ, କମଳା ଏହା ସହିତ ଅଙ୍ଗୁର ଆଉ ନାସପାତି ଏକା ସାଙ୍ଗରେ ସବୁ ରହୁଥିଲେ। ସେମାନଙ୍କ ମଧ୍ୟରେ ବହୁତ ବଢିଆ ମିତ୍ରତା ଥିଲା। କିନ୍ତୁ ଗୋଟେ ଦିନ ସେମାନଙ୍କ ମଧ୍ୟରେ ଟିକେ ଝଗଡା ହୋଇଗଲା। ପ୍ରଥମେ ସେଓ କହିଲା, ମୁଁ ଫଳମାନଙ୍କ ମଧ୍ୟରୁ ସବୁଠାରୁ ବଡ। ଆଉ ମଧ୍ୟ କହିଲା, ମତେ ଯିଏ ଗୋଟେ ଗୋଟେ ପ୍ରତିଦିନ ଖାଇବ ଜମା ବି ଡକ୍ଟର ପାଖକୁ ଯିବନି। ଏଇ କଥାକୁ ଆମ୍ବ ଶୁଣି କହିଲା, ଆହା, ଗ୍ରୀଷ୍ମ କାଳରେ ଲୋକମାନେ ମତେ ବହୁତ ଭଲ ପାଆନ୍ତି। ମଧ୍ୟ କହିଲା, ମୁଁ ହେଲି ଫଳମାନଙ୍କର ରାଜା ଆଉ ରସିଳା ମଧ୍ୟ, ସେଥିପାଇଁ ମୋର ମହତ୍ଵ ଅଧିକ। ଏହା ପରେ କଦଳୀ ଟିକେ ମୁରୁକି ହସି କହିଲା, ସେ ସମସ୍ତେ ସହଜରେ ଖାଇପାରନ୍ତି। ପୂଜା ପର୍ବଣରେ ସମସ୍ତଙ୍କର ମୁଁ ହିଁ ଦରକାର ପଡେ। କମଳା ଅନ୍ୟମାନଙ୍କୁ ଥଟ୍ଟା କରିକି କହିଲା, ମୋର ଖଟା ମିଠା ସ୍ୱାଦ ଖାଇଲେ ଶକ୍ତି ମିଳେ। ଏହା ସହିତ ମୁଁ ରୋଗ ମଧ୍ୟ ଦୂର କରେ। ଅଙ୍ଗୁରୁ କହିଲା, ମୁଁ ହେଲି ଅଙ୍ଗୁରୁ, ହେଲି ମଧ୍ୟ ନାସପାତି ଟିକେ ହସି ହସି କହିଲା, ମୋର ଭିଟାମିନ ସି ବହୁତ ଅଛି, ମୁଁ ସ୍ୱାସ୍ଥ୍ୟ ପାଇଁ ଦରକାର। ଏଇଭଳି ଝଗଡା ଲାଗୁଥିବା ସମୟରେ ଜଣେ ବୁଦ୍ଧିମାନ ମାଳି ଆସି ପହଞ୍ଚିଲେ। ଆଉ ସେ କହିଲେ, ହେ ଫଳମାନେ, ତୁମେ କାହିଁକି ଝଗଡା ଲାଗୁଛ? ତୁମ ସମସ୍ତଙ୍କର କିଛି ନା କିଛି ଭଲ ଗୁଣ ଅଛି। କେବଳ ଗୋଟିଏ ଫଳରେ ମନୁଷ୍ୟକୁ ସବୁ ପ୍ରକାର ପୋଷକ ମିଳିନଥାଏ। ଲୋକମାନଙ୍କୁ ସ୍ୱାସ୍ଥ୍ୟ, ଖୁସି ଓ ଶକ୍ତି ପାଇଁ ସବୁ ପ୍ରକାର ଫଳ ଖାଇବା ଦରକାର। ମାଳିର କଥା ଶୁଣି ସମସ୍ତ ଫଳମାନଙ୍କୁ ଲାଜ ଲାଗିଲା। ସେମାନେ ବୁଝିଲେ କେହି କାହାଠୁ କମ୍ ନୁହେଁ। ସେଇ ଦିନଠାରୁ ସେମାନେ ପୁଣି ଥରେ ମିତ୍ର ହୋଇଗଲେ। ଏହି କାହାଣୀରୁ ଆମମାନଙ୍କୁ କଣ ଶିକ୍ଷା ମିଳିଲା? ସମସ୍ତଙ୍କର ନିଜର ଗୁଣ ଅଛି। ଆହୁରି ମଧ୍ୟ ଶିକ୍ଷା ମିଳିଲା, ମିତ୍ରତାରେ ହିଁ ଶକ୍ତି ଥାଏ।